No, I'm not going to die. ସେ ପୁରା ମାନେ କଣ ଯେ ଦାନା ଖାଇଛି ଆଉ କିଛି ଖାଉନି ହେଲା ସେନା ପୁରା ସାଙ୍ଗ ହେଇଯାଉଛି ପୁରା ନାଇଁ ସେ ପୁରା ମାନେ ମିଶିବାକୁ ତାହିଁ ପଳେଇ ଆସୁଛି କିନ୍ତୁ ଗେଲ ହଉଛି ହଉନ ସେ ଫୁଲୁଛି ସେ ପୁରା ହେଥିରେ କେମିତି ମାନେ ତମକୁ ଦେଖିକି ସେ ଫୁଲୁଛି ହେଲା ଝିଅ ବିଲେ ଯା ୱିକ୍ ଥାନ୍ତି ବି ପୁରା ଆମରେ ah